ଭଗବାନ ଅୟପ୍ପା କିଏ? କିପରି ଦୁଇଜଣଙ୍କ ପୁରୁଷଙ୍କ ମିଳନରେ ଜନ୍ମ ନେଲେ ଭଗବାନ ଅୟପ୍ପା? କାହିଁକି ଏହି ମନ୍ଦିରକୁ କେହି ମହିଳା ପ୍ରବେଶ କରିପାରିବେ ନାହିଁ? ଯିଏ ଏହି ମନ୍ଦିରକୁ ଯିବ ତାକୁ କାହିଁକି 41 ଦିନର ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିବ? ଆସନ୍ତୁ ଜାଣିବା କେରଳରେ ଅବସ୍ଥିତ ଶବରୀମାଳା ମନ୍ଦିରର ରହସ୍ୟ। ସ୍ୱାମୀ ଶରଣଂ ଅୟପ୍ପା। ଏହି ମନ୍ଦିରର ରହସ୍ୟ ଜାଣିବା ପୂର୍ବରୁ ଆମକୁ ପୁରାଣର ବହୁତ ପଛକୁ ଯିବାକୁ ପଡ଼ିବ। ସେତେବେଳେ ଜଣେ ଅସୁର ଭଗବାନ ଶିବଙ୍କୁ ତପସ୍ୟା କରୁଥିଲା। ତାର ସେହି କଠୋର ତପସ୍ୟାରେ ଭଗବାନ ଶିବ ପ୍ରସନ୍ନ ହୋଇ ତାକୁ ବରଦାନ ମାଗିବାକୁ କହିଲେ। ସେ ଅସୁର ବହୁତ ଭାବି ଚିନ୍ତିକି ଏକ ବରଦାନ ମାଗିଲା। କହିଲା, ମହାଦେବ, ମୋତେ ଏମିତି ଏକ ବରଦାନ ଦିଅନ୍ତୁ କି ମୁଁ ଯେମିତି ଯାହା ମୁଣ୍ଡ ଉପରେ ହାତ ରଖିବି ସେ ସେହି କ୍ଷଣରେ ଭସ୍ମ ହୋଇଯିବ। ଭଗବାନ ସେହି ଅସୁରକୁ ବରଦାନ ଦେଇଦେଲେ, ଯାହାପରେ ସେହି ଅସୁର ଭସ୍ମାସୁର ନାମରେ ନାମିତ ହେଲା। ମହାଦେବଙ୍କ ଠାରୁ ଏମିତିକା ବର ପାଇ ସେ ମହାଦେବଙ୍କୁ କହିଲା କି ଆପଣ ଏଠୁ କୁଆଡ଼େ ବି ଯାଆନ୍ତୁ ନାହିଁ, ମୋତେ ଏବେ ବି ବିଶ୍ୱାସ ହେଉନାହିଁ। ଭଗବାନ ଶିବ ତାକୁ କହିଲେ କି ଯଦି ବିଶ୍ୱାସ ହେଉନାହିଁ ତେବେ ପରୀକ୍ଷା କରିକି ଦେଖ। ତାପରେ ସେହି ଅସୁର କହିଲା କି ମୁଁ ସେହି ପରୀକ୍ଷା ଆପଣଙ୍କ ମୁଣ୍ଡରେ ହାତ ରଖି କରିବାକୁ ଚାହୁଁଛି। ଯେତେବେଳେ ଭସ୍ମାସୁର ଭଗବାନ ଶିବଙ୍କ ମୁଣ୍ଡରେ ହାତ ରଖିବାକୁ ତାଙ୍କ ଆଡ଼କୁ ଦୌଡ଼ିଲା, ଭଗବାନ ବ୍ରହ୍ମା ସମୟ ଚକ୍ରକୁ ସେଇଠି ରଖିଦେଲେ। ଭସ୍ମାସୁର ସେମିତି ଦୌଡ଼ୁଥାଏ କିନ୍ତୁ ଭଗବାନ ଶିବଙ୍କୁ ପାଇଲା ନାହିଁ। ଏହି ସମୟରେ ସମସ୍ତେ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ ଏବଂ ଭଗବାନ ବିଷ୍ଣୁ ଭସ୍ମାସୁରକୁ ମାରିବା ପାଇଁ ମୋହିନୀ ରୂପ ଧାରଣ କଲେ ଏବଂ ଭସ୍ମାସୁର ଆଗରେ ପ୍ରକଟ ହେଲେ। ଭସ୍ମାସୁର ମୋହିନୀ ରୂପ ଦେଖି ନିଜର ମାନସିକତା ହରାଇ ବସିଲା, କାହିଁକି ନା ମୋହିନୀ ରୂପ ବହୁତ ସୁନ୍ଦର ଏବଂ ଆକର୍ଷିତ ଥିଲା। ଏହାପରେ ଭଗବାନ ମୋହିନୀ ରୂପରେ ଭସ୍ମାସୁର ସହ ନୃତ୍ୟ କଲେ ଏବଂ ନିଜ ହାତ ନିଜ ମୁଣ୍ଡ ଉପରେ ରଖିଦେଲେ। ଏହା ଦେଖି ଭସ୍ମାସୁର ମଧ୍ୟ ନିଜ ହାତ ନିଜ ମୁଣ୍ଡ ଉପରେ ରଖିଦେଲା ଏବଂ ଭସ୍ମ ହୋଇଗଲା। ଏହାପରେ ଯେତେବେଳେ ଭଗବାନ ବିଷ୍ଣୁ ମୋହିନୀ ରୂପରେ ଭଗବାନ ଶିବଙ୍କ ନିକଟରେ ଉପସ୍ଥିତ ହେଲେ, ଭଗବାନ ଶିବ ମଧ୍ୟ ତାଙ୍କ ରୂପ ଦେଖି ମୋହିତ ହୋଇଗଲେ ଏବଂ ତାଙ୍କ ମିଳନରେ ଏକ ଦିବ୍ୟ ବାଳକର ଜନ୍ମ ହେଲା। ଏହି ବାଳକ ଭଗବାନ ଅୟପ୍ପା ଥିଲେ। ଏକ ଅଦ୍ଭୁତ ମିଳନରେ ଏହି ସନ୍ତାନ ଜନ୍ମ ହୋଇଥିବାରୁ ସ୍ୱର୍ଗର ଭଗବାନ ଏବଂ ଦେବତାମାନେ ତାକୁ ଗ୍ରହଣ କରିବାକୁ ମନା କରିଦେଲେ। ସେଥିପାଇଁ ଭଗବାନ ଶିବ ଏବଂ ମୋହିନୀ ସେହି ସନ୍ତାନକୁ ପୃଥିବୀର ପମ୍ବା ନଦୀ କୂଳରେ ଏକ ବୋଝରେ ରଖିଦେଲେ। ସେତେବେଳେ ପଣ୍ଡାଳମ ରାଜ୍ୟର ରାଜା ରାଜଶେଖର, ଯିଏକି ନିଃସନ୍ତାନ ଥିଲେ, ସେ ପମ୍ବା ନଦୀ କୂଳରେ କଠୋର ତପସ୍ୟା କରୁଥିଲେ। ସେତେବେଳେ ସେ ଅଚାନକ ଏକ ଛୋଟ ପିଲାର କାନ୍ଦଣା ଶୁଣିଲେ, ଯାହାର ପିଛା କରି ସେ ପାଇଲେ କି ଏକ ବୋଝରେ ଗୋଟିଏ ଛୋଟ ସନ୍ତାନଟେ ରହିଛି। ରାଜା ରାଜଶେଖର ଚିନ୍ତା କରୁଥିଲେ, ଏ କିଏ? ଏହି ସନ୍ତାନଟି ଏମିତି ଦିବ୍ୟ କେମିତି ଜଣାପଡ଼ୁଛି? ସେତେବେଳେ ସେଠାରେ ଜଣେ ମହାତ୍ମା ପ୍ରକଟ ହେଲେ ଏବଂ ରାଜାଙ୍କୁ କହିଲେ, ମହାରାଜ, ଆପଣ ଏହି ସନ୍ତାନକୁ ଆପଣଙ୍କ ମହଲକୁ ନେଇଯାଆନ୍ତୁ ଏବଂ ଯେତେବେଳେ ସେ 12 ବର୍ଷର ହୋଇଯିବ ସେତେବେଳେ ଆପଣ ତାର ଦିବ୍ୟ ଉଦ୍ଦେଶ୍ୟର କାରଣ ଜାଣିପାରିବେ। ରାଜା ରାଜଶେଖର ଏହି ସନ୍ତାନର ନାମ ମଣିକାନ୍ତ ନାମ ଦେଲେ। କିଛି ସମୟ ପରେ ରାଜା ଏବଂ ରାଣୀଙ୍କର ପୁତ୍ରଟିଏ ଜନ୍ମ ହେଲା, ଯାହାର ନାମ ରାଜା ରାଜନ ରଖାଗଲା। ମଣିକାନ୍ତ ଏବଂ ରାଜା ରାଜନ ଦୁହେଁ ଏକା ସାଙ୍ଗରେ ବଡ଼ ହେଲେ, କିନ୍ତୁ ମଣିକାନ୍ତ ନିଜର ଅସାଧାରଣ କ୍ଷମତା ପାଇଁ ସବୁଆଡ଼େ ପ୍ରସିଦ୍ଧ ହୋଇଗଲେ। ସେ ବେଦ ଏବଂ ଯୁଦ୍ଧ କଳାରେ ନିପୁଣତା ହାସଲ କଲେ। ରାଜା ରାଜଶେଖର ଦୁଇ ଜଣ ପୁତ୍ରଙ୍କ ମଧ୍ୟରୁ ଅୟପ୍ପା ବଡ଼ ଥିଲେ। ରାଜା ତାଙ୍କୁ ନିଜ ରାଜ୍ୟର ରାଜା କରିବା ପାଇଁ ନିର୍ଣ୍ଣୟ ନେଲେ, କିନ୍ତୁ ରାଜଦରବାରରେ ଜଣେ ମନ୍ତ୍ରୀକୁ ଏହି ନିର୍ଣ୍ଣୟ ସ୍ୱୀକାର ନଥିଲା। ସେ ନିଜେ ରାଜା ହେବ ବୋଲି ଭାବୁଥିଲେ। ସେ ଅୟପ୍ପାଙ୍କୁ ମାରିବ ବୋଲି ଅଜସ୍ର ଚେଷ୍ଟା କଲା, କିନ୍ତୁ ସଫଳ ହେଲା ନାହିଁ। ଏହାପରେ ସେ ରାଣୀଙ୍କ ପାଖକୁ ଗଲା ଏବଂ ଅୟପ୍ପାଙ୍କ ବିଷୟରେ ତାଙ୍କୁ ଇଆଡ଼ୁ ସିଆଡ଼ୁ କହିବାକୁ ଲାଗିଲା। ସେ ରାଣୀଙ୍କୁ କହିଲା କି ତାଙ୍କର ନିଜ ପୁତ୍ର ହିଁ ଏ ରାଜ୍ୟର ରାଜା ହେବା ଦରକାର। ମନ୍ତ୍ରୀ ଏବଂ ରାଣୀ ଅୟପ୍ପାଙ୍କୁ ମାରିବାକୁ ଯୋଜନା କଲେ। ଯୋଜନା ଅନୁସାରେ ରାଣୀ ବେମାର ହେବାର ନାଟକ କଲେ। ମନ୍ତ୍ରୀ ରାଜାଙ୍କୁ ରାଣୀ ଠିକ୍ ହେବାର ଏକ ଉପଚାର କହିଲେ। କହିଲେ କି କେବଳ ବାଘୁଣୀର କ୍ଷୀର ହିଁ ଏହି ରୋଗକୁ ଠିକ୍ କରିପାରିବ। ଯେତେବେଳେ ଏହି କଥା ଅୟପ୍ପାଙ୍କୁ ଜଣାପଡ଼ିଲା, ସେ ବାଘୁଣୀର କ୍ଷୀର ଆଣିବ ବୋଲି ରାଜାଙ୍କୁ କହିଲେ।
କିନ୍ତୁ ରାଜା ଅୟପ୍ପାଙ୍କୁ ପିଲା ଭାବି କ୍ଷୀର ଆଣିବାକୁ ମନା କରିଦେଲେ। ଶେଷରେ ଅୟପ୍ପା ଜିଦ୍ କରି ବାଘୁଣୀର କ୍ଷୀର ଆଣିବେ ବୋଲି ରାଜାଙ୍କଠୁ ଅନୁମତି ଆଣିଲେ। ଅୟପ୍ପା କୌଣସି ସେନାଙ୍କୁ ନିଜ ସହିତ ଯିବାକୁ ମନା କରିଦେଲେ ଏବଂ ସେ ଭଗବାନ ଶିବଙ୍କୁ ସ୍ମରଣ କରି କେବଳ ଗୋଟିଏ ନଡ଼ିଆ ନେଇକି ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲରେ ତାଙ୍କ ସହ ଭେଟ ହେଲା ଏକ ଅସୁରୁଣୀ, ଯାହାର ନାମ ହେଲା ମହିଷୀ। ଏଇ ମହିଷୀ ହେଉଛି ମହିଷାସୁରର ଭଉଣୀ। ସେ ଭଗବାନ ବ୍ରହ୍ମାଙ୍କୁ ତପସ୍ୟା କରି ଏକ ବର ପାଇଥିଲା। ସେହି ବରଟି ହେଉଛି ମୋତେ କେବଳ ସେ ହିଁ ମାରିପାରିବ ଯିଏକି ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବଙ୍କର ମିଳନରେ ଜନ୍ମ ହୋଇଥିବ। ଏହାପରେ ବ୍ରହ୍ମା ତାକୁ ଏହି ବରଦାନ ଦେଇ କହିଲେ ତଥାସ୍ତୁ। ମହିଷୀ ମନେ ମନେ ଖୁସି ହେଉଥାଏ କି ଏହା କେବେ ବି ସମ୍ଭବ ହେବ ନାହିଁ, କିନ୍ତୁ ସେ ନିୟତିର ପରିଣାମ ଜାଣିନଥିଲା। ଏହାପରେ ଅୟପ୍ପା ଏବଂ ମହିଷୀ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ଯୁଦ୍ଧରେ ଅୟପ୍ପା ମହିଷୀର ଛାତିରେ ଚଢ଼ିକି ନୃତ୍ୟ କଲେ। ଏହାପରେ ମହିଷୀ ଭାବିଲା କି ଅୟପ୍ପା କୌଣସି ସାଧାରଣ ମନୁଷ୍ୟ ନୁହନ୍ତି। ଏହାପରେ ଭଗବାନ ଅୟପ୍ପା ମହିଷୀର ବଧ କରିଦେଲେ। ମହିଷୀର ବଧ ପରେ ଭଗବାନ ଶିବ ପ୍ରକଟ ହେଲେ ଏବଂ ଅୟପ୍ପାଙ୍କର ଦିବ୍ୟ ଜନ୍ମର ରହସ୍ୟ କହିଲେ। ଭଗବାନ ଶିବ କହିଲେ କି ତୁମେ ରାଜା ରାଜଶେଖର ପାଖକୁ ଯାଅ ଏବଂ ସାଥିରେ ଭଗବାନ ଇନ୍ଦ୍ର ବାଘ ରୂପ ନେଇ ଅୟପ୍ପାଙ୍କ ସାଙ୍ଗରେ ଗଲେ। ଯେତେବେଳେ ଅୟପ୍ପା ବାଘଙ୍କ ସହିତ ମହଲରେ ପହଞ୍ଚିଲେ, ରାଜ ପରିବାର ଏହା ଦେଖିକି ଭୟଭୀତ ହୋଇଗଲେ। ରାଣୀ ଏବଂ ମନ୍ତ୍ରୀ ନିଜର ଭୁଲ ସ୍ୱୀକାର କଲେ। ଏହାପରେ ଅୟପ୍ପା ସମସ୍ତଙ୍କୁ ଆଶୀର୍ବାଦ ଦେଲେ ଏବଂ ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲେ। ଏହାପରେ ରାଜା ରାଜଶେଖର ବହୁତ ଭାଙ୍ଗି ପଡ଼ିଲେ। ଏହାପରେ ଭଗବାନ ଅୟପ୍ପା ଦିବ୍ୟ ରୂପରେ ପ୍ରକଟ ହୋଇ ରାଜାଙ୍କୁ ସାନ୍ତ୍ୱନା ଦେଲେ ଏବଂ ନିର୍ଦ୍ଦେଶ ଦେଇ କହିଲେ ସବରୀମାଲା ପର୍ବତ ଉପରେ ଏକ ଦିବ୍ୟ ମନ୍ଦିରର ନିର୍ମାଣ କରାଯାଉ ଏବଂ ସେଠାରେ ଭଗବାନଙ୍କ ମୂର୍ତ୍ତି ସ୍ଥାପିତ କରାଯାଉ। ଭଗବାନ ଅୟପ୍ପା କହିଲେ କି ଏହି ମନ୍ଦିରରେ ଭକ୍ତଙ୍କୁ ତପସ୍ୟା ଏବଂ ବ୍ରତର ପାଳନ କରିବାକୁ ହେବ। 41 ଦିନର ତପସ୍ୟା, ବ୍ରହ୍ମଚର୍ଯ୍ୟ ଏବଂ 18 ସିଡ଼ି ମହିମାର ବର୍ଣ୍ଣନ କଲେ। ରାଜା ତାଙ୍କର ଆଜ୍ଞା ପାଳନ କଲେ ଏବଂ ସବରୀମାଲା ମନ୍ଦିର ନିର୍ମାଣ କଲେ। ଯେତେବେଳେ ମନ୍ଦିର ନିର୍ମାଣ କାର୍ଯ୍ୟ ପୁରା ହେଲା, ଭଗବାନ ପରଶୁରାମ ନିଜେ ଭଗବାନ ଅୟପ୍ପାଙ୍କର ମୂର୍ତ୍ତି ସ୍ଥାପନ କଲେ ଏବଂ ମକର ସଂକ୍ରାନ୍ତି ଦିନ ଏହି ମନ୍ଦିର ସ୍ଥାପନ କଲେ। ଏହି ପ୍ରକାରରେ ଭଗବାନ ଅୟପ୍ପାଙ୍କର ପୂଜାର ଆରମ୍ଭ ହେଲା। ଭକ୍ତ ଏହି ମନ୍ଦିରରେ ପହଞ୍ଚିବା ପୂର୍ବରୁ କଠିନ ତପସ୍ୟା କରନ୍ତି ଏବଂ ଘନ ଜଙ୍ଗଲ ଏବଂ ବଡ଼ ବଡ଼ ପାହାଡ଼ ପର୍ବତ ପାର କରିକି ଏଠାକୁ ଆସନ୍ତି। ମକର ସଂକ୍ରାନ୍ତି ଦିନ ମକର ବେଲାକର ଦୃଶ୍ୟ ଦେଖିବାକୁ ଲକ୍ଷ ଲକ୍ଷ ଲୋକ ଏକାଠି ହୁଅନ୍ତି। ଏହା ମାନ୍ୟତା ଅଛି କି ଏହି ଦିନ ଭଗବାନ ସ୍ୱୟଂ ପ୍ରକାଶ ରୂପରେ ପ୍ରକଟ ହୁଅନ୍ତି। ସବରୀମାଲା ହେଉଛି ସେହି ସ୍ଥାନ ଯେଉଁଠି ଭଗବାନ ନିଜେ ଭକ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ ସବୁବେଳେ ନିବାସ କରିଥାନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ଏହି ମନ୍ଦିର ସମସ୍ତଙ୍କ ଆସ୍ଥାର ପ୍ରତୀକ, ତେବେ ଏହି ମନ୍ଦିରରେ ମହିଳାଙ୍କୁ ଯିବା ପାଇଁ କାହିଁକି ବାରଣ କରାଯାଇଛି? ଏହି କାହାଣୀର ରହସ୍ୟ ଜାଣିବା ପୂର୍ବରୁ ଆମକୁ ଟିକେ ପଛକୁ ଯିବାକୁ ପଡ଼ିବ। ଯେତେବେଳେ ମହିଷୀର ବଧ ଭଗବାନ ଅୟପ୍ପା କଲେ, ସେତେବେଳେ ମହିଷୀ ଏକ ସୁନ୍ଦରୀ ସ୍ତ୍ରୀ ରୂପରେ ପରିବର୍ତ୍ତିତ ହୋଇଗଲେ। ସେ ତାଙ୍କ ପରିଚୟ ଦେଲେ କି ତାଙ୍କ ନାମ ହେଉଛି ମଲ୍ଲିକା ପୁରାତମ୍ମା। ତାଙ୍କୁ ବନରେ ଏକ ଋଷି ରାକ୍ଷସୀ ହେବାର ଅଭିଶାପ ଦେଇଥିଲେ ଏବଂ ସେହି ରାକ୍ଷସୀର ମୃତ୍ୟୁରେ ହିଁ ଏହି ଅଭିଶାପ ଭାଙ୍ଗିଥାନ୍ତା। ଏହା ଶୁଣି ଭଗବାନ ଅୟପ୍ପା ତାଙ୍କୁ ଆଶୀର୍ବାଦ ଦେଲେ ଏବଂ କହିଲେ କି ତୁମେ ତୁମ ନିଜର ଜୀବନ ନିଜ ଇଚ୍ଛାରେ ବଞ୍ଚିପାରିବ। ଏହାପରେ ସେହି କନ୍ୟା ଏମିତି ଏକ ଇଚ୍ଛା ପ୍ରକାଶ କଲେ, ଯାହା ଶୁଣିକି ଭଗବାନ ଅୟପ୍ପା ନିଜେ ଦୁବିଧାରେ ପଡ଼ିଗଲେ। ସେହି ସୁନ୍ଦରୀ କନ୍ୟା କହିଲେ କି ଜୀବନ ଯାକ ସେ ତାଙ୍କର ପତ୍ନୀ ହୋଇ ତାଙ୍କର ସେବା କରିବେ, କିନ୍ତୁ ଏହା ସମ୍ଭବ ଥିଲା ନାହିଁ। କାହିଁକି ନା ଅୟପ୍ପା ବ୍ରହ୍ମଚର୍ଯ୍ୟର ପ୍ରଣ ନେଇଥିଲେ, ଯେଉଁଥିପାଇଁ କି ସେ କାହାକୁ ବି ବିବାହ କରିପାରିବେ ନାହିଁ। କିନ୍ତୁ ସେ ସେହି କନ୍ୟାର ମାନ ରଖିବା ପାଇଁ ସେ କହିଲେ କି ମୁଁ ଆଜିଠୁ ଏକ ଘନ ଜଙ୍ଗଲରେ ଯାଇକି ତପସ୍ୟାରେ ଲୀନ ହୋଇଯିବି ଏବଂ ଦୂର ଦୂରାନ୍ତରରୁ ଭକ୍ତ କଠିନ ତପସ୍ୟା କରି ଏଠିକି ମୋ ପାଖକୁ ଆସିବେ। ଯେଉଁଦିନ ଭକ୍ତଙ୍କ ଆସିବା ବନ୍ଦ ହୋଇଯିବ, ସେହିଦିନ ମୁଁ ତୁମକୁ ବିବାହ କରିବି। ଭଗବାନ ଅୟପ୍ପାଙ୍କର ଏହି କଥା ଶୁଣି ମଲ୍ଲିକା ପୁରାତମ୍ମା ଅତ୍ୟଧିକ ଖୁସି ହୋଇଗଲେ ଏବଂ ସେ ମଧ୍ୟ ଏକ ନିର୍ଣ୍ଣୟ ନେଲେ। ସେ ମଧ୍ୟ ତାଙ୍କଠୁ କିଛି ଦୂରରେ ତାଙ୍କ ବଚନର ପୁରା ହେବାର ପ୍ରତୀକ୍ଷା କରିବେ ଏବଂ ତାଙ୍କ ସମ୍ମାନରେ ସବରୀମାଲା ମନ୍ଦିରର ଡାହାଣ ପାର୍ଶ୍ୱରେ କିଛି ଦୂରରେ ହିଁ ମଲ୍ଲିକା ପୁରାତମ୍ମାଙ୍କର ମନ୍ଦିର ଆଜି ମଧ୍ୟ ରହିଛି। ମାନ୍ୟତା ଅନୁସାରେ ପ୍ରଥମ ଥର ସବରୀମାଲା ଯାଉଥିବା ଭକ୍ତଙ୍କୁ
କନ୍ନି ଅୟପ୍ପନ ବା କନ୍ନିସ୍ୱାମୀ କୁହାଯାଏ। କୁହାଯାଏ କି ଯେଉଁ ବର୍ଷ କେହି ବି କନ୍ନିସ୍ୱାମୀ ଯଦି ଏହି ଯାତ୍ରାରେ ସାମିଲ ନ ହୁଅନ୍ତି, ସେହିଦିନ ଭଗବାନ ଅୟପ୍ପା ତାଙ୍କର ଏହି ବଚନ ପୂରା କରିବେ ଏବଂ ମଲ୍ଲିକା ପୁରୋତ୍ତମାଙ୍କ ସହ ବିବାହ କରିବେ। ସବରିମାଲା ମନ୍ଦିରକୁ ନ ଯିବାକୁ ଏହା ହେଉଛି ମୁଖ୍ୟ କାରଣ। କାହିଁକି ନା ମଲ୍ଲିକା ପୁରୋତ୍ତମାଙ୍କର ଆଦର କରି କେହି ବି ମହିଳାଙ୍କୁ ଅୟପ୍ପାଙ୍କ ନିକଟକୁ ଯିବାକୁ ଅନୁମତି ଦିଆଯାଏ ନାହିଁ। ସବୁ ବର୍ଷ ସବରିମାଳା ମନ୍ଦିରରେ ଆୟୋଜନ କରାଯାଉଥିବା ପର୍ବ ମକର ବିଲ୍ଲକ ବିଷୟରେ ଆପଣ ଶୁଣିଥିବେ। ଯେତେବେଳେ ଭଗବାନ ଅୟପ୍ପା ବନରେ ତପସ୍ୟା କରୁଥିଲେ, ସେତେବେଳେ ତାଙ୍କର ଦେଖା ଭଗବାନ ରାମ ଏବଂ ଲକ୍ଷ୍ମଣଙ୍କ ସହ ହୋଇଥିଲା। ସେତେବେଳେ ସେ କିଛି ସମୟ ପାଇଁ ସେ ନିଜେ ନିଜ ତପସ୍ୟାରୁ ବାହାରି ଆସିଥିଲେ। ଯେତେବେଳେ ସେ ତପସ୍ୟାରୁ ବାହାରି ଆସିଥିଲେ, ସେହି ଦିନକୁ ମକର ବେଲ୍ଲାକୁ ନାମରେ ଜଣାଯାଏ। ମାନ୍ୟତା ଅଛି କି ଏହି ଦିନ ଭଗବାନ ଅୟପ୍ପା ସ୍ୱୟଂ ନିଜ ଭକ୍ତଙ୍କର କଷ୍ଟ ଦୂର କରନ୍ତି, ତାଙ୍କୁ ଆଶୀର୍ବାଦ ଦିଅନ୍ତି। କିନ୍ତୁ ଏହି ମନ୍ଦିରର ଗର୍ଭଗୃହକୁ ଯିବା ପୂର୍ବରୁ ଭକ୍ତଙ୍କୁ 2 ମାସ ପୂର୍ବରୁ ଆରମ୍ଭ ହେବାକୁ ଥିବା ଯାତ୍ରାରେ ସାମିଲ ହେବାକୁ ପଡ଼ିଥାଏ, ଯାହାପରେ ସେମାନେ ପୁରା ନିକଟରୁ ଭଗବାନ ଅୟପ୍ପାଙ୍କର ଦର୍ଶନ କରିପାରିଥାନ୍ତି। କିନ୍ତୁ ଏହି ଯାତ୍ରା ବିଲକୁଲ ବି ସହଜ ନୁହେଁ। ସବରିମାଲାର ଯାତ୍ରା ଡିସେମ୍ବର ଏବଂ ଜାନୁଆରୀ ମାସରୁ ଆରମ୍ଭ ହୁଏ, ଯାହାର ଶେଷ ମକର ବେଲ୍ଲାକୁ ସହ ହୋଇଥାଏ। ଏହି ଯାତ୍ରାରେ ସାମିଲ ହୋଇଥିବା ଭକ୍ତଙ୍କ ପାଇଁ କିଛି ନିୟମ ରଖାଯାଇଥାଏ। ଯାତ୍ରାର ପ୍ରଥମ ଦିନରୁ ଭକ୍ତଙ୍କୁ ରୁଦ୍ରାକ୍ଷ ବା ତୁଳସୀ ମାଳା ପିନ୍ଧାଯାଏ, ଯାହାପରେ ସେମାନେ 41 ଦିନ ଯାଏଁ ବ୍ରହ୍ମଚର୍ଯ୍ୟ ଏବଂ ବ୍ରତର ପାଳନ କରିବାକୁ ପଡ଼ିଥାଏ। ସବୁ ଭକ୍ତଙ୍କୁ କେବଳ ସ୍ୱାତ୍ବିକ ଭୋଜନ ହିଁ ଦିଆଯାଏ। ରାଗ, ଡର, ଈର୍ଷା ପରି ଭାବନାକୁ କାବୁ କରିକି ତାଙ୍କୁ ସତ୍ୟ ଏବଂ ଧର୍ମର ମାର୍ଗରେ ଚାଲିବାକୁ ପଡ଼ିଥାଏ। ସବୁ ଆଖପାଖର ଲୋକଙ୍କୁ ଭଗବାନ ବୋଲି ଭାବିକି ତାଙ୍କ ସେବା ଏବଂ ସହାୟତା କରିବାକୁ ପଡ଼ିଥାଏ। ଭଗବାନ ଅୟପ୍ପାଙ୍କୁ ଯେଉଁମାନେ ମାନନ୍ତି, ତାଙ୍କ କହିବା ଅନୁସାରେ ସେମାନେ କୁହନ୍ତି ଯେ ଯେମିତି ଭଗବାନ ତାଙ୍କ ଆଖପାଖରେ ହିଁ ଅଛନ୍ତି। ଏହା ଥିଲା କେରଳର ସବରିମାଳା ମନ୍ଦିରର ପୁରା ରହସ୍ୟ। କ'ଣ ଆପଣ କେବେ ଏହି ମନ୍ଦିରକୁ ଯାଇଛନ୍ତି କି ଯିବାକୁ ଚାହୁଁଛନ୍ତି? କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ ଏବଂ କମେଣ୍ଟସରେ ଜୟ ଅୟପ୍ପା ସ୍ୱାମୀ ଲେଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏବଂ ଏହି ଭିଡ଼ିଓଟିକୁ ଆପଣ ଆପଣଙ୍କ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ଙ୍କ ସହ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ବନାଇବା ପାଇଁ ବହୁତ ପରିଶ୍ରମ ଲାଗିଛି, ତେଣୁ ଆପଣମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ, କାରଣ ଆମକୁ ମୋଟିଭେସନ୍ ମିଳିଥାଏ ଏହିପରି ରହସ୍ୟମୟ ମନ୍ଦିର ଏବଂ ଭଗବାନଙ୍କ ବିଷୟରେ ଭିଡ଼ିଓ ବନାଇବା ପାଇଁ। ତେଣୁ ଆପଣମାନେ ଆମ ଚ୍ୟାନେଲ ଜଗନ୍ନାଥଙ୍କ ଭୂମିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।